মনরে আজ্ঞা কৃষ্ণর উত্তর পুଣି দেবী বুঝাই আচ্ছা আমার কান্দিয়া পার সুপ্রা মন্ত্রী দেখনিয়া নথি বারা তেরা যদি করন্তি আজ্ঞা দিয়া নথি বারা যদি দুষ্টরি হইলা বড় নথি হইলা আজ্ঞা পানি ভিতরে বসিব পানি ভিতরে আসিব আপনারে ভাবন্তু ভলা আগে বিরতি সে মন্দিরে আও রাজা হইছি কান্দিয়া রাজা পিতা বহন্তি বীরর কান্দি নাহি জীবন আও পাটি বাজে খায় পাটি বাজে সারা করতি সে শুন অজ্ঞানিয়া রাজা বলি কুম্ভীর কহি পাঁচটা মন্ত্রী কথা কহিবি বুঝাই পাঁচটা মন্ত্রী আগে গেন্দা হইলা আগে ସବୁବେଳେ ঝুঁকা মারি রহিলা ସବୁବେଳେ ঝুঁকা মারি রহিলা ଆଉ ମୋର ନଥିବା ଚୋର ଚୋରେଇ ସେ ଗଲା ଆଉ ଏହାର ଉତ୍ତର ଏବେ କହୁଛି ଭଲା ଆଜ୍ଞା ସ୍ୱତନ୍ତ୍ର ନାହିଁ ବହନ ଏକ ସର୍ବ ଚୋରାଇବାକୁ ଯା হ্যালো আগে সর্বতর নাহি মোহন দেখ সর্ব চোরাইବାକୁ যাইছিনা নথিবা চোর আগে চোরাই গলা নথিবা গাড়ি চুরি করিলা নথিবা গাড়ি বেঙ্গ হইলা আজ্ঞা বেঙ্গ ভোলা দেখো সপরে যাই বেঙ্গ ধরই আগে পাটি করি পাটি পকাই ধরি হই ଆଉ ଏ ସମୟରେ ଗୋଟେ ଲୋକ ଦେଖୁଥିଲା ତାହାର ମୁଣ୍ଡ ନାହିଁ କହୁଛି ଭୋଲା ତାହାର ମୁଣ୍ଡ ନାହିଁ କହୁଛି ଭୋଲା ନାହିଁ କହିଲି ନିଦାନ ଆଜ୍ଞା ପଡ଼ାଏ ଦୃଶ୍ୟକୁ ଦେଖୁଥିଲା ପଡ଼ାଏ ଦୃଶ୍ୟକୁ ଦେଖିଲା ଦେଖ ସେହି କପଡ଼ା ସାଥି ରହିଥିଲା ଗୋଡ଼ ନଥିବା ଗୋଡ଼କୁ ଧରାଇଥିଲା ଦର୍ଶକ ବନ୍ଧୁ ଏ ଯୋଉ ଆଜ୍ଞା ପ୍ରଶ୍ନ ପଚାରିଛନ୍ତି ଅଗନ୍ୟା ରଜାକୁ ପାଳଚଣ୍ଡା ମନ୍ତ୍ରୀ ଅଗନ୍ୟା ରଜା ହଉଛି ଆଜ୍ଞା କୁମ୍ଭୀର ତାହାର ଗାଣ୍ଡି ନାହିଁ ସେ ଯେଉଁ ବାଟେ ଖାଏ ସେ ବାଟେ ହିଁ ମଳତ୍ୟାଗ କରେ ତେଣୁକରି ଗାଣ୍ଡି ନଥାଇକି ସେ ଶରୀର ବହିଥିବା ହେତୁ କୁମ୍ଭୀରକୁ ଅଗନ୍ୟା ରଜା ବୋଲି କୁହାଗଲା ପାଳଚଣ୍ଡା ମନ୍ତ୍ରୀ ଆଜ୍ଞା ପାଳଚଣ୍ଡା ମନ୍ତ୍ରୀଟି ହେଲା ଗେଣ୍ଡା କାହିଁକି ନା ଗେଣ୍ଡାର ମାଂସକୁ ଲାଗିକି ଗୋଟେ ଜାଗା ପୁରିଥାଏ ସେ ସବୁବେଳେ ତାର ମୁଖକୁ ଆଉ ସୁନ୍ତା ଦେଇକିରି ସେ ବନ୍ଦ କରିକି ରଖିଥାଏ କିଏ ସେ ଗେଣ୍ଡା ତେଣୁକରି ହେଲା ସେ ପାଳଚଣ୍ଡା ମନ୍ତ୍ରୀ ସେମାନେ ନିଆଁ ନଥିବା ରାଜ୍ୟରେ ରାଜନୀତି କରନ୍ତି ନିଆଁ ନଥିବା ରାଜ୍ୟଟା ହେଲା ଆଜ୍ଞା ପାଣି ପୁଷ୍କରଣୀ କୁହନ୍ତୁ ବା ବଡ଼ ବଡ଼ ନଦୀ କୁହନ୍ତୁ ଯୋଉଠି କୁମ୍ଭୀରମାନେ ବାସ କରନ୍ତି ବଡ଼ ବଡ଼ ନଦୀ ପୁଷ୍କରଣୀ କି ପାଣି ନଥିବା ରାଜ୍ୟ ନିଆଁ ନଥିବା ରାଜ୍ୟ କୁହାଯାଏ ସେ ଭିତରେ ନିଆଁ କୁଆଡ଼ୁ ଆସିବ ତେଣୁକରି ନିଆଁ ପାଣି ଭିତରେ ନଥାଏ ଗୋଡ଼ ନଥିବା ଚୋର ଚୋରାଇଗଲା ଏ ସର୍ପର ଆଜ୍ଞା ଗୋଡ଼ ନାହିଁ ସେ ସର୍ପ ଆହାର ଖାଇବା ପାଇଁ ସେ ଲୁଚି ଲୁଚି ଯାଇଛି
ପନା ନଥିବା ଗାଈକୁ ଚୋରାଇ ଥିଲା। ପନା ନଥିବା ଗାଈ ହେଲା ଆଜ୍ଞା ବେଙ୍ଗ। ବେଙ୍ଗକୁ ସାପଟିଏ ଧରିଦେଲା। ସେ ପାଟିରେ ଧରିକି ଆଗକୁ ଆଗକୁ ଚାଲି ଯାଇଛି। ମୁଣ୍ଡ ନଥିବା ଲୋକ ସାକ୍ଷୀ ରହିଥିଲା। ମୁଣ୍ଡ ନଥିବା ଲୋକଟି ହେଲା ଆଜ୍ଞା କଙ୍କଡ଼ା। କଙ୍କଡ଼ାର ମୁଣ୍ଡ ନାହିଁ। ସେ ଦୃଶ୍ୟକୁ ଦେଖୁଥିଲା। ଏ କୁମ୍ଭୀର ରାଜା ଆଗରେ ଯାଇକି କହିଥିଲା, ଏ ରାଜନ ଆଉ ଏ ଗୋଡ଼ ନଥିବା ଚୋର ପନା ନଥିବା ଗାଈକି ଚୋରେଇକି ନେଇଗଲା। ବୁଝିଲେ ନା? ଆଉ ପ୍ରଶ୍ନର ଉତ୍ତର ହେଲା ଯଦି ବାବୁ ମାନେ କରିବ, ହେଲା ଯଦି ବାବୁ ମାନେ କରିବ, ଆନନ୍ଦରେ ସମସ୍ତେ କରତାଳି ଦେବ, ଆନନ୍ଦରେ ସମସ୍ତେ କରତାଳି ଦେବ। ଆଜ୍ଞା ଯିଏ ପ୍ରଶ୍ନ ଦେଇଛନ୍ତି ସେ ଅଛନ୍ତି ତ? ଅଛନ୍ତି ଅଛନ୍ତି ଶୋଇପଡ଼ିଲେ। ହେଲା ଯଦି ବାବୁ ମାନେ କରିବ, ଆଉ ଆନନ୍ଦରେ ସମସ୍ତେ ସମସ୍ତେ କରତାଳି ଦେବ। ଅଜ୍ଞାନ ମୂର୍ଖ ଯେନ ଜାଣ ଏଇ ଛନ୍ଦ, ଅଜ୍ଞାନ ମୂର୍ଖ ଯେନ ଜାଣ ଏଇ ଛନ୍ଦ, ଆଉ କାହାଣୀ ଗୀତେ ଛନ୍ଦିବ ନାମ ଆନନ୍ଦ, କାହାଣୀ ଗୀତେ ଛନ୍ଦିବ ନାମ ଆନନ୍ଦ। ତମରା ଜନ୍ମ ହୋଇଛି, ତମରା ଜନ୍ମ ହୋଇଛି, ଆନନ୍ଦ ଭାରତ ନା ରହିଛି, ଆନନ୍ଦ ଭାରତ ନା ରହିଛି। ସୁଦୂର ଆଜ୍ଞା ସୁଦୂର ଭୈରବୀ କହନ, ଆଉ ମନ୍ତ୍ରୀ ମୋର ବାସସ୍ଥାନ, ମନ୍ତ୍ରୀ ମୋର ବାସସ୍ଥାନ। ଦୁଆରୀ ବେଶରେ ହୋଇଛି ଛିଡ଼ା, ଦୁଆରୀ ବେଶରେ ହୋଇଛି ଛିଡ଼ା, ଆଉ ଗୁରୁ ହେଉଛନ୍ତି ମୋର ସମ୍ବୋଧନ କରିବା, ଗୁରୁ ହେଉଛନ୍ତି ମୋର ସମ୍ବୋଧନ କରିବା। ମୋର ପରିଚୟ ମାନେ ଦେଲି ବୁଝାଇ, ବସି ଶୁଣୁଥିଲେ ମୋର ହେସ ଭଜାଇ, ମୁଁ ନାଚୁଥିବି ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଭାଇଆରେ ମୂର୍ଖ ପିଲା କିଛି କାର୍ଯ୍ୟ